ଆଜି ଥିଲା ରବିବାର। ରବିବାରରେ ପୁଣି ଘରକୁ ଆମିଷ ଆସିବନି, ଏହି ପୁଣି କେମିତି ହବ? ଘରକୁ ସକାଳୁ ସକାଳୁ ମାଛ କଟା ହୋଇ ଆସିଥାଏ। ମାମା ଆସି ମତେ ପଚାରିଲା, ଝିଅ ମାଛ କଣ କଲେ ଖାଇବୁ? ମୁଁ କହିଲି, ମାମା ମାଛକୁ ଯଦି ଟିକେ ଭଲରେ ବେସର ପାଣି ଦେଇକି ଟିକେ ଆମ୍ବୁଲ ପକେଇକି ଝୋଳ କରିଦିଅନ୍ତୁ, ମୁଁ ଭାତ ପେଟେ ଖାଇଦିଅନ୍ତି। ସାଙ୍ଗେ ସାଙ୍ଗେ ମାମା ମୋ କଥା ଶୁଣି ଲାଗି ପଡିଲା ମାଛ ବେସର ଝୋଳ କରିବା ପାଇଁ। ଇଆଡେ ପୁଣି କହୁଥାଏ, ଆଉ କଣ ସେତେବେଳେ ଯେମିତି ବଟା ହଉଥିଲା ଶିଳରେ ତାର ବେସର ଟେଷ୍ଟ ଆଉ ଏବେ ଗ୍ରାଇଣ୍ଡର ଜାରରେ ଅଛି? ସେ ଯାହା ହେଉ ନା କାହିଁକି, ଶିଳରେ ବଟା ହଉ କି ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ ହଉ, ଝୋଳ ଖାଇବାରେ ଆମର ମତଲବ, ସୁଆଦ ଯାହା ବି ହଉ। ମାମା ସାଙ୍ଗେ ସାଙ୍ଗେ ମାଛକୁ ଧୋଇ ତାକୁ ଭାଜି ବେସର ପାଇଁ ଗ୍ରାଇଣ୍ଡିଙ୍ଗ କରି ସାଙ୍ଗେ ସାଙ୍ଗେ ମସଲା କଷି ସେଥିରେ ବେସର ଦେଇ ବେସର ଫୁଟିଗଲା ପରେ ସେଥିରେ ଭଲରେ ମାଛ ପକେଇ ବଡ ବଡ ଆମ୍ବୁଲ ଦି ଖଣ୍ଡ ପକେଇ ମାଛ ବେସର ଝୋଳକୁ ରେଡି କରିଦେଲା। ସାଙ୍ଗେ ସାଙ୍ଗେ ମୋ ପାଇଁ ଗରମ ଭାତ ଥାଳିଏ ବାଢିଦେଲା, ତା ସାଙ୍ଗକୁ ମାଛ ବେସର ଝୋଳ। ମୁଁ ତ ଥାଳିଏ ଭାତ ଖାଇଦେଲି। ଯଦି ଆପଣଙ୍କୁ ମୋ ଭିଡିଓଟି ଭଲ ଲାଗିଥିବ ଏବଂ ମୋ ମାମାର ରୋଷେଇ କରିବା ଶୈଳୀ ଭଲ ଲାଗିଥିବ, ତାହେଲେ ମୋ ଭିଡିଓଟିକୁ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ରହୁଛି।